ଆସନ୍ତୁ ପିଲାମାନେ, ଆଜି ଆମେ ଆକାର ମାତ୍ରା ପଢ଼ିବା। କେ ଏ କା, କେ ଏଚ୍ ଏ ଖା, ଜି ଏ ଗା, ଜି ଏଚ୍ ଏ ଘା, ସି ଏଚ୍ ଏ ଚା, ସି ଏଚ୍ ଏଚ୍ ଏ ଛା, ଜେ ଏ ଯା, ଜେ ଏଚ୍ ଏ ଝା, ଟି ଏ ଟା, ଟି ଏଚ୍ ଏ ଠା, ଡି ଏ ଦା, ଡି ଏଚ୍ ଏ ଢା, ଏନ୍ ଏ ଣା, ଟି ଏ ତା, ଟି ଏଚ୍ ଏ ଥା, ଡି ଏ ଦା, ଡି ଏଚ୍ ଏ ଧା, ଏନ୍ ଏ ନା, ପି ଏ ପା, ପି ଏଚ୍ ଏ ଫା, ବି ଏ ବା, ବି ଏଚ୍ ଏ ଭା, ଏମ୍ ଏ ମା, ୱାଇ ଏ ଯା, ଆର୍ ଏ ରା, ଏଲ୍ ଏ ଲା, ଏସ୍ ଏଚ୍ ଏ ସା, ଏସ୍ ଏ ସା, ଏସ୍ ଏ ସା, ଏଚ୍ ଏ ହା, କେ ଏସ୍ ଏଚ୍ ଏ ଖ୍ୟା। ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।